गजपति पारला खेमुंडी रे सेल्फी नेबा बळे जळी गले नाबालक पारला खेमुंडी स्टेशन रे ट्रेन उपरे सेल्फी नेबा बळे नवम श्रेणी छात्र जळी जाइछंती मृतक हेले गौरचंद्र साहिर सूर्य कुमार चारि जण सांग सेठाकु जाइथिले तेबे सूर्य कुमार स्टेशन रे थिबा एक पुरणा बग्गी उपरकु जाइ फोटो उठाइथिले एही समय रे से विद्युत तार संस्पर्श रे आसी जाइथिले समस्त चाहिथिबा बळे जळी जाइथिले सूर्य कुमार एथसहित से ही बगी में मध्य निया लगी जाता अग्निशम कर्मचारी पहुंची निया को आयत्त करते सेपटे ईस्ट कोस्ट रेलवे एनी मत रखी पारला खेमुंडी स्टेशन रे 11 कोविड आइसोलेशन कोच थिला रूट नंबर 2 रे थिला एसबू बगी स्टेशन रो शेष भाग रे थिबा कोच रे चढ़ी सेल्फी नेबा बळे अघटन घटला वॉल्टियर डिविजन रु विशेषज्ञ दल वर्तमान आसी करंट अच्छे रेलवे ट्रैक जो करंट अच्छे ऊपर से ता कॉन्ट्रैक्टर आसवा द्वारा से जली जाइछन एवं मृत्युवरण करछन एवं डेड बॉडी रेलवे जो ट्रेन ऊपर रहिछि जेतु वर्तमान आमे फायर ब्रिगेड को डाकिछु खबर पाइ कि मते आमे एडी आसी इमीडिएट पहुंचिलु तो जेतु करंट अच्छे डेड बॉडी की तळु कोणा जाई पारिनि वर्तमान क्लियरेंस मिलला परे फायर ब्रिगेड आम पाखरे उपस्थित अछन्ति ସେମାନେ ତାପରେ କ୍ଲିୟରାନ୍ସ କରେଣ୍ଟର କ୍ଲିୟରାନ୍ସ ମିଳିଲା ପରେ ଆମେ ତାକୁ ଡେଡ୍ ବଡ଼ିକି ସିଫ୍ଟ କରିବୁ ତାପରେ ବର୍ତ୍ତମାନ ସେମାନେ କହିଲେ ଯେ ଉପରକୁ ଯିବା ପାଇଁ ମନା କରୁଛନ୍ତି ଇଲେକ୍ଟ୍ରିକ ଇଏ ମାନେ ଆମର ରେଲୱେ ବାଲା ଉପରକୁ ଯିବା ବେଳେ କରେଣ୍ଟ ଅଛି ଯାଆନ୍ତୁନି ଆଉ ସେ ଯୋଉ ମେନ୍ ଲାଇନ୍ ତାକୁ କାଟିଲା ପରେ ଆମେ ଗଲେ କେତେ ପରସେଣ୍ଟ କ'ଣ ପଡ଼ୁଛି ଆମେ କହିବା ଟ୍ରେନ୍ ବଗିରେ ସେ ଟୋକା ଗୋଟେ ପିଲା ଉପରକୁ ଚଢ଼ିକି ବିଜୁଳି ତାର ସଂସ୍ପର୍ଶରେ ଆସିଲା ଆସିଲା ପରେ ସେ ଜଳିକିରି ପୋଡ଼ିଯାଇଛି ତାପରେ ତାର ଝୁଲ ପଡ଼ିକି ଟ୍ରେନ୍ ଡବାରେ ନିଆଁ ଲାଗିଲା ଫାୟାର ବ୍ରିଗେଡ୍ ଆସିଲା ଲିଭେଇଲା ଗୋଟେ ପିଲା ସେଥିରୁ ବାହାରିକି ପଳେଇଗଲା ଆଉ ତିନି ଜଣ ପିଲା ଅଟକ ରହିଲେ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ରାମଗୋବିନ୍ଦ ଇଏ ଗୋଟେ ବହୁତ ହି ଅଭାବନୀୟ ଘଟଣା ଏବଂ ଏ ଛୋଟ ପିଲା ନବମ ଶ୍ରେଣୀର ଛାତ୍ର ଏଭଳି ଭାବରେ ସେଲ୍ଫି ନେବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ଏ ପୁରା ଘଟଣା ପରେ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳୁଛି ଯେ ଭଲଣ୍ଟିୟର ଡିଭିଜନରୁ ବିଶେଷଜ୍ଞ ଦଳ ଆସିଛନ୍ତି ଏବେ ସୁଦ୍ଧା କ'ଣ ସୂଚନା ରହୁଛି ମୃତ ଦେହକୁ ପରିବାରକୁ ହସ୍ତାନ୍ତର କରାଗଲାଣି ସେଠାକାର ସ୍ଥିତି କ'ଣ ରହିଛି ମୌସୁମୀ ଯେ ଗତକାଲି ଯୋଉ ପ୍ରକାର ଗୋଟେ ଅଭାବନୀୟ ଦୁର୍ଘଟଣା ଘଟିଛି ଯୋଉ ଗୋଟେ ସେଲ୍ଫି ନେବା ସମୟରେ ଗୋଟେ ନାବାଳକ ଜୀବନ ଚାଲିଯାଇଛି ବର୍ତ୍ତମାନ ସୁଦ୍ଧା ରେଲୱେର ଟେକ୍ନିକାଲ ଟିମ୍ ଆସିକି ପହଞ୍ଚି ନାହାନ୍ତି ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ମୃତ ଶରୀରକୁ ଉଦ୍ଧାର କରାଯିବ ବର୍ତ୍ତମାନ ସୁଦ୍ଧା ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ ଲାଇନକୁ ଡିସକନେକ୍ଟ କରାଯିବ ଏବଂ ଡିସକନେକ୍ଟ କରାଯିବା ପରେ ଏବଂ ଏ ପୁରା ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଯେତେବେଳେ ଘଟିଛି ଏବଂ ଏ ଦୁର୍ଘଟଣା ଆଗକୁ କେମିତି ନ ଘଟୁ ଏଇ ନେଇକି କିଛି ପଦକ୍ଷେପ ନିଆଯିବ କି କାହିଁକି ନା ଇଏ ତ 11 କୋଭିଡ ଆଇସୋଲେସନ କୋଚ୍ ରହିଥିଲା ଯାହାକି ପ୍ରାୟ ଷ୍ଟେସନର ଶେଷ ଭାଗ ଆଡ଼କୁ ଥିଲା କିନ୍ତୁ ଯେହେତୁ କୌଣସି ପ୍ରକାର ବ୍ୟବହାର ସେଠି ନାହିଁ ବା ସେଠିକୁ କେହି ବାରଣ କରିବା ପାଇଁ ନଥିଲେ ଆମେ କହିପାରିବା କି ଏ ଘଟଣା ସେଥିପାଇଁ ମଧ୍ୟ ଘଟିଛି କାହିଁକିନା ଏମାନେ ବହୁତ ଛୋଟ ପିଲା ଏମାନେ ବି ଜାଣିବି ନଥିବେ କି ତା ଉପରେ ଏତେ ହାଇ ଭୋଲ୍ଟେଜ୍ର ତାର ଯାଉଛି ଇଲେକ୍ଟ୍ରିକ୍ ତାର ରହିଛି ଏଠି ପ୍ରଶ୍ନ ଉଠୁଛି କି କ'ଣ ପାଇଁ ଯେଉଁ ବଗିଗୁଡ଼ିକ ୟୁଜ୍ କରାଯାଉନାହିଁ ବା ଆଇସୋଲେଟେଡ଼୍ ଏରିଆରେ ରହୁଛି ସେଠି କେହି ଜଗୁଆଳି କାହିଁକି ନାହାନ୍ତି ଏବଂ ଆକୁ ନେଇକି କିଛି ଆପଣଙ୍କୁ ପ୍ରତିକ୍ରିୟା ମିଳିପାରୁଛି କି ଆର୍ପିଏଫ୍ ଏ ବାବଦରେ କିଛି କହୁଛନ୍ତି କି ରେଲୱେ ପୋଲିସ ବାବଦରେ କିଛି କହୁଛନ୍ତି କି ହଁ ଜିଆରପି ଷ୍ଟାଫ୍ ମଧ୍ୟ ସେଇ ଅଞ୍ଚଳରେ ଜଗୁଛନ୍ତି କିନ୍ତୁ ପିଲାମାନେ କିଛି ଚଗଲାମି କରିକି ସେ ଉପରକୁ ଚଢ଼ିବାକୁ ପ୍ରୟାସ କରିଥିଲେ ଏବଂ ଗୋଟିଏ ପିଲା ଉପରକୁ ଚଢ଼ିଥିଲା ଯିଏକି ମୃତ୍ୟୁବରଣ କରିଛନ୍ତି ସୂର୍ଯ୍ୟ କୁମାର ସେ ଜଣେ ହିଁ ଚଢ଼ିଥିଲେ ଅନ୍ୟ ତିନି ଜଣ ପିଲା ତଳେ ରହିଥିଲେ ଏବଂ ଯାହା ସେ ପିଲାମାନେ ଯେଉଁମାନେ ଅଟକ ରଖିଛନ୍ତି ଜିଆରପି ପୋଲିସ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କ କହିବା ହେଲା ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ ପିଲାଟି ଲୁଚି ଛପି ଚଢ଼ିବାକୁ ପ୍ରୟାସ କରି ସେଲ୍ଫି ବାହାର କରିବା ପାଇଁ ପ୍ରୟାସ କରିଥିଲା ଏବଂ ବିଲକୁଲ ଯଦି ଯଦି ରାମଗୋବିନ୍ଦ ଯଦି କୌଣସି ପ୍ରକାର ବି ସେଠି କିଛି କଟକଣା ଥାଆନ୍ତା ବା କେହି ଜଗିଥାନ୍ତେ ତାହେଲେ ଇଏ ଅଘଟଣା ହେଇନଥାନ୍ତା ଆମେ ଇଏ ଗୋଟେ କହିବା କି ବର୍ତ୍ତମାନ ଏ ପୁରା ଘଟଣା ଘଟିଲା ପରେ ଇଏ ଗୋଟେ ଟାଳଟୁଳ କଲା ଭଳିଆ ଗୋଟେ ଜବାବ ରଖାଯାଉଛି କି ହଁ ସେଠାରେ ଲୋକ ଜଗୁଥିଲେ ଯଦି ଜଗୁଥିଲେ ତେବେ ପିଲାଟି ଉପରକୁ ଗଲା କେମିତି ଏବଂ ସେଠି ସେଲ୍ଫି ନେବା ପାଇଁ ପିଲାମାନେ ଇଏ କେବେ ବି ଫାର୍ଷ୍ଟ ଆଟେମ୍ପ୍ଟ ହେଇନଥିବ ୟା ପୂର୍ବରୁ ମଧ୍ୟ କେହି ଆଟେମ୍ପ୍ଟ କରିକି ଯାଇଛନ୍ତି ଯେଉଁଥିପାଇଁ କି ପିଲାମାନେ
ବି ସାହସ କରିଛନ୍ତି ଯିବା ପାଇଁ ଏବଂ ଏସବୁ ଜାଗା ଗୁଡ଼ାକରେ ଯେତେବେଳେ କି କୌଣସି ପୁରୁଣା ବଗି ରହୁଛି ପ୍ଲାଟଫର୍ମ ଭିତରେ ବା ପ୍ଲାଟଫର୍ମ ଏରିଆ ବାହାରେ ମଧ୍ୟ ରହୁଛି ସେ ଜାଗା ଗୁଡ଼ିକୁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି ବହୁତ ଧନ୍ୟବାଦ ରାମ ଗୋବିନ୍ଦ ସମସ୍ତ ସୂଚନା ପାଇଁ ରାମ ଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ ତେବେ ସେଲ୍ଫି ନେବାବେଳେ ନାବାଳକ ସୂର୍ଯ୍ୟ କୁମାର ଯିଏ ରହିଛନ୍ତି ନବମ ଶ୍ରେଣୀର ଛାତ୍ର ସେ ଜଳି ଯାଇଛନ୍ତି ଚାରିଜଣ ସାଙ୍ଗ ସେଠାକୁ ଯାଇଥିଲେ ଏବଂ ସୂର୍ଯ୍ୟ କୁମାର ଷ୍ଟେସନରେ ଥିବା ଏକ ପୁରୁଣା ବଗି ଉପରକୁ ଯାଇ ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲେ ସେହି ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ ଏବଂ ସମସ୍ତେ ଚାହିଁଥିବା ଅବସ୍ଥାରେ ହିଁ ସେ ଜଳି ଯାଇଥିଲେ ଏବଂ ତାଙ୍କ ଦେହ ଯେତେବେଳେ ନିଆଁ ଲାଗିଯାଇଥିଲା ସେ ଝୁଲ ପଡ଼ିବା ପରେ ଟ୍ରେନ୍ରେ ଯେଉଁ ବଗି ରହିଥିଲା ସେଥିରେ ମଧ୍ୟ ନିଆଁ ଲାଗିଯାଇଥିଲା।